ବିଧାୟକ ହେବା ପରେ ହିମାଂଶୁ ସାହୁଙ୍କ ଆଖିରେ ନିଦ ନାହିଁ। ବ୍ଲକ ୱାରି ପଞ୍ଚାୟତ ୱାରି ବିଭିନ୍ନ ସରକାରୀ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ମଙ୍ଗଳବାର ଯାଜପୁର ଧର୍ମଶାଳା ବ୍ଲକରେ ସମୀକ୍ଷା କରିଥିବା ବେଳେ ବୁଧବାର ରସଲପୁର ବ୍ଲକରେ କରିଛନ୍ତି ସମୀକ୍ଷା। ବ୍ଲକ ଅଫିସରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ବ୍ଲକ ଅଫିସରେ ବସି କରିଥିଲେ ସମୀକ୍ଷା। ଏଥିରେ ବ୍ଲକର 9ଟି ଯାକ ପଞ୍ଚାୟତର ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ସମ୍ବନ୍ଧରେ ଆଲୋଚନା କରିଥିଲେ। ତେବେ ବୈଠକରୁ ବାହାରିବା ପରେ ବିଧାୟକଙ୍କ ଆକ୍ସନରେ ଦେଖିବାକୁ ମିଳିଥିଲା ଦୁର୍ନୀତି ବିରୋଧରେ ଶୂନ୍ୟ ସହିଷ୍ଣୁତାର ଝଲକ। କହିଥିଲେ ପୂର୍ବ ସରକାରରେ ଅନେକ ଦୁର୍ନୀତି ହୋଇଥିବା ଦେଖିବାକୁ ମିଳିଛି। ସେ ସବୁର ଗୋଟି ଗୋଟି ତର୍ଜମା କରି ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଧର୍ମଶାଳା ବିଧାୟକ। ସାଧାରଣ ଜନତାଙ୍କର ପ୍ରତିନିଧିତ୍ୱ ହିସାବରେ ମୁଁ ଯାଇକି ରସୁଲପୁର ବ୍ଲକର 9ଟି ପଞ୍ଚାୟତର ଛାନବିନ କରୁଥିଲୁ, କ'ଣ କ'ଣ ବିଗତ ଦିନରେ କାର୍ଯ୍ୟ ହେଇଛି, କ'ଣ କାର୍ଯ୍ୟ ହେଉଛି, କ'ଣ ଆଗକୁ କାର୍ଯ୍ୟ କରାହେବ। ମୁଁ ତ ଏବେ ସିଧା ସିଧା ଠୋସ୍ ଦୋଷ ଦେଇପାରିବିନି, ହେଲେ ଆଜିର ଯାହା ଆଲୋଚନାରେ ଜଣାପଡ଼ିଲା ବହୁତ କିଛି ବିଗତ ସରକାର ଦ୍ୱାରା ଅନିୟମିତତା ଚାଲିଛି, ଯେଉଁ ଅନିୟମିତତା ଦ୍ୱାରା ତାକୁ ସୁଧାରିକି ଏବଂ ଯେଉଁ କନ୍ସର୍ନ ଡିପାର୍ଟମେଣ୍ଟର ଅଫିସର ସେ ଅନିୟମିତତାରେ ଅଛନ୍ତି ତାଙ୍କ ଉପରେ କେମିତି ଦୃଢ଼ ଆକ୍ସନ୍ ନିଆହେବ ଏବଂ ସରକାରର ପଇସା ସାଧାରଣ ଜନତାଙ୍କର ଟିକସର ପଇସା କେମିତି ଠିକ୍ ଜାଗାରେ ଲାଗିପାରିବ ସେହି ଉପରେ ଆମର ଆଲୋଚନା ହୋଇଥିଲା ଏବଂ ଆମେ ତାଙ୍କୁ ସବୁ ଡିପାର୍ଟମେଣ୍ଟର 2-3 ବର୍ଷର ଆସେସମେଣ୍ଟ ପାଇଁ କହିଛୁ। ସବୁ ଆସେସମେଣ୍ଟ ରିପୋର୍ଟ ଆସିଲା ପରେ ଆମେ କେଉଁଟା ଠିକ୍ ଅଛି କେଉଁଟା ଭୁଲ ଅଛି କଲେକ୍ଟରଙ୍କ ସହିତ ଡିସ୍କସନ୍ କରିକି ତାପରେ ଭୁଲ ଥିଲେ ଆକ୍ସନ୍ ନିଆହେବ, ଠିକ୍ ଥିଲେ ତାପରେ ପୁଣି ତାକୁ ରିୱାର୍ଡ କରାଇକି ପୁନର୍ କାର୍ଯ୍ୟ ଚାଲୁ ରହିବ। ପ୍ରାୟ ଦୀର୍ଘ 3 ଘଣ୍ଟାର ସମୀକ୍ଷାରେ ପ୍ରତି ପଞ୍ଚାୟତ ଉପରେ ତନ୍ନ ତନ୍ନ କରି ତଥ୍ୟ ସଂଗ୍ରହ କରିଥିଲେ ବିଧାୟକ। ବିଧାୟକଙ୍କ ଏପରି ଆକ୍ସନ୍ ମୋଡ୍କୁ ଦେଖି ବ୍ଲକର ସବୁ ବିଭାଗର ଅଧିକାରୀ ଥରହର। ଯାଜପୁର ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।